ଭାଉଜ ତ ପ୍ରେମ ମିଠା ତମେ ଜାଣିଛ। ଆଉ ଅଛି ବର୍ଷା ଆମ ପାଖରେ ନାହିଁ। ତମେ ତାଙ୍କୁ ଖୋଇଛ ନା ବର୍ଷାକୁ? ସବୁ ସରିଛି ଆଉ କେମିତି ବର୍ଷା ଭାଉଜ ଗୋଟେ ସ୍ୱାମୀ ଆଉ ଦିଟା ପିଲା ଛୁଆଙ୍କୁ ଛାଡିକି ତମ ପିଛାରେ ପାଗଳ ଅଛନ୍ତି, ଟିକେ ଆମକୁ ଉପାୟ ଦିଅ। ଭାଉଜ ତ ପ୍ରେମ ମିଠା ତମେ ଜାଣିଛ। ଆଉ ମୋ ପାଖରେ ଅଛି ବର୍ଷାର ସ୍ୱାମୀ ପାଖରେ ବର୍ଷାକୁ ସବୁ ସରିଛି ଆଉ ବର୍ଷା ଆଉ ନାହିଁ। ଖାଲି ବର୍ଷା ବି ମୋ ପାଇଁ ପାଗଳ। ବର୍ଷା ତମର ବର୍ଷା ପୁରା ପାଗଳ ହେଇଯାଇଛି ମୋ ପାଇଁ। ଓକେ, ତମେ କି ଭୋଳ କଲ କି? ଖାଲି ଅଟୋରେ ବସେଇକି ନେବି, ତାପରେ ତ ବର୍ଷା ସେତିକି ଦେଖିକି ମତେ ଶୀତ ଆଉ। ତମେ ଏମିତି ଭୋଳ କଲ, ସେ ଭାଉଜ ପୁରା ଫିଦା ହେଇଲେ ତୁମ ଭାଇ ଉପରେ ଆଉ। ଖାଲି ମୋ ନାଁ ଦିଆହେଇନା ଟୁଙ୍ଗୁରୁ ଭୋଳ। ପୁରା ଭୋଳି ଦେଇଛ। ଭାଇ ଟୁଙ୍ଗୁରୁ ଭାଇ, ଏବେ ବର୍ଷା ଭାଉଜଙ୍କ ପାଇଁ ମୁଁ ଗୋଟେ ସାଇରୀ ଲେଖିଛି, କହିବି ନା? ଟିକେ କୁହ। ଆଜି ଏବେ ଦେଶର ରାଣୀ ମାରୁଛି ସରକାର। ଏବେ ଦେଶର ରାଣୀ ମାରୁଛି ସରକାର। ବର୍ଷା ଭାଉଜଙ୍କୁ ନିଜ ସ୍ୱାମୀ ଶାନ୍ତି କରିପାରିଲେନି, ଏବେ ତାଙ୍କୁ ଟୁଙ୍ଗୁରୁ ଭୋଳ ଦରକାର। ଆଉ ଶାଢୀଟା ଭଲ ଲାଗିଲା। ଟୁଙ୍ଗୁରୁ ଭୋଳ ଯେ କଷ୍ଟରେ ମୁଁ ଏଟା ଲେଖିକି କହିଲି। ଆଉ ଆପଣଙ୍କର ଯୋଉ ମାନେ ବର୍ଷା ଭାଉଜଙ୍କ ସହିତ କେମିତି ସମ୍ପର୍କଟା ହେଲା ଟିକେ କହିବେ କି? ଆରେ ମୁଁ ଥରେ ତାକୁ ଅଟୋରେ ନେଇକି ଗଲି, ସେଇଠି ମୋର ଦେଖା ହେଲା। ତମର କେତେ ବର୍ଷର ପ୍ରେମ? ମୋର 2.5 ବର୍ଷ ମାତ୍ର। 2.5 ବର୍ଷ 2 ଥର ସରିଛି। ଖାଲି ପ୍ରେମ ନା ଆଉ କିଛି ତାଙ୍କରି ଦିଆ ନିଆ ହେଇଛି? ସେସବୁ ଭିତରିଆ କଥା ତମେ ନ ଜାଣ। ଜାଣ ନା, ତମେ ଏମିତି କଲେ କଣ ଭଲ? ଆମେ ଦର୍ଶକ, ଯେତେହେଲେ ବି ଆମେ ଦର୍ଶକ, ଆମକୁ କିଛି କୁହ। ଦେଖ ଟୁଙ୍ଗୁରୁ ଭାଇ, ଭାଇ କୁହ। ତମ ସିନା ଆମେ ଗୋଟେ ଅଟୋ କିଣିବୁ, ବୁଝିଲ ନା? ଟିକେ ଆମେ ବତାଅ କେମିତି କଣ ଅଟୋ କିଣିବୁ। ଆଜିକାଲି ତ ଝିଅ ମାନଙ୍କ ଠାରେ ଭାଉଜ ପ୍ରେମ ମିଠା। ସମସ୍ତେ କଣ ଟୁଙ୍ଗୁରୁ ହେଇଯିବେ ନା କଣ? ଟୁଙ୍ଗୁରୁ ଭୋଳ ଯେ ଟୁଙ୍ଗୁରୁ ଭୋଳ। ନା ଅଟୋ କିଣିଲେ ହେଇଯିବ। ଅଟୋ ବସିଲେ ପ୍ରେମ ଆରମ୍ଭ ହେଇଯିବ। ଅଟୋ କିଣିବ, ଅଟୋ କିଣିଲା ମାନେ ଭାଉଜ ପଠେଇବେ। ଟୁଙ୍ଗୁରୁ ଭାଇ, ମୁଁ ଭାବୁଛି କାଲି ଯାଇକି ଗୋଟେ ବଜାରରୁ ଅଟୋ କିଣିବି, ତମ ଭଳିଆ ପ୍ରେମ ଆରମ୍ଭ କରିବି। ମୋର ତ ଆଉ ଆଇଡିଆ ପାଉନି ପାଇଁ, ଏବେ ବନ୍ଧୁ ପକେଇନି ଆଉ। ଟୁଙ୍ଗୁରୁ ଭୋଳ ଜ୍ଞାନ ହବନି। ତମେ ବି କି ଜ୍ଞାନ ଅଛି, ଖାଲି ଭୋଳ କରି ଚାଲିଛ। ଆମେ ତ ଆଉ ଭୋଳ କରିପାରୁନୁ। ତମେ ଖାଲି ବର୍ଷା ଭାଉଜଙ୍କ ଭୋଳ କରୁଛ ନା ଆଉ କାହାରେ? ନାଇଁ ଏମିତି ଆମ କ୍ୟାରେକ୍ଟର ଏତେ ଲୁଜ ନୁହେଁ। ଟୁଙ୍ଗୁରୁ ଭାଇ, ମୁଁ ବର୍ଷା ଭାଉଜଙ୍କ ପାଇଁ ଗୋଟେ ସାଇରୀ ଲେଖିଛି, ଆଉ ଗୋଟେ କହିବି? ଶୁଣୁଛି ଆଉ। ଶୁଣ, ତମେ ଟିକେ ମଝିରେ କହିବ, ବୁଝିଲ ନା? ନହେଲେ ଇଣ୍ଟରେଷ୍ଟିଂ ଆସିବ ନାହିଁ, ବୁଝିଲ? ଆମେ ତାରିଫ ଦବା ପାଇଁ ଅଛୁ। ହଁ, ତମେ ଖେଳ କରିଛ, 100ରେ ପୁରା ଗାଡି ଚଲେଇ ଦେଇଛ। ବର୍ଷା ତ ତମେ ପାଗଳ ଆଉ। ଘରେ ପାଣି ପିଇବା ପାଇଁ ଖୋଳନ୍ତି କଳ। ମୁଁ କହିବାକୁ ଟିକେ କଣ କଷ୍ଟ ହଉଛି? ଘରେ ପାଣି ପିଇବା ପାଇଁ ଲଗାନ୍ତି କୋଳ। ଶାନ୍ତି କରିପାରିଲେ ନାହିଁ, ଶାନ୍ତି କଲା ଟୁଙ୍ଗୁରୁ ଭୋଳଙ୍କ କୁନି ଭାବୁନା। ଆଉ ବର୍ଷା ଭାଉଜଙ୍କର ସେଇଟା ଆଗ ଦରକାର। ବର୍ଷା ପଚାର। ତାଙ୍କର କଣ ସାମାନ୍ୟ ଟିକେ ଚମଡ଼ା ସୁଖ ପାଇଁ ତମେ ମାନେ ଘର ମା ବାପା ମା ସବୁ ବୁଲି ଏବେ ଖାଲି କହୁଛ ମୋର ବର୍ଷା ଦରକାର। କଣ ବର୍ଷା ତମକୁ ପ୍ରେମ ଜାଲରେ ଫସେଇଦେଲା କି? କୁହ, ଆମେ ତ ଶୁଣିବା ପାଇଁ ଆମେ ତ ବହୁତ ଆଗ୍ରହ। ମୁଁ କଣ ତାକୁ ବାହା ହେବି ନା କଣ? ଆଉ ଖାଲି ଭୋଳ କରିବ। ତାର ସ୍ୱାମୀ ଅଛି, ମୁଁ ଖାଲି ଟିକେ ଖାଲି ଭୋଳ କରିବନି ଯା। ତମ ଆଇଡିଆ ପୁରା ନମ୍ବର 1 ଭାଇ। କଣ କହିମି ଟୁଙ୍ଗୁରୁ ଭାଇ, ତମ ଭଳିଆ ଯଦି ମୁଁ ହେଇଥାନ୍ତି ନା, କଣ କହୁଛ? ଟୁଙ୍ଗୁରୁ ଭାଇ, ତମ ପାଦ ଦୁଇଟି ଦିଅ, ମୁଁ ଟିକେ ଅଟୋ ନେଇ ନଗେଇମି।
କାଳେ ମୋ ଅଟୋରେ ଆସିବେ। ନେଇଯାଅ। ହ୍ୟାଲୋ ଭାଇ, ଆମେ ଟୁଙ୍ଗୁରୁ ଭାଇ ଭଳିଆ ହବାକୁ ଆଶା କରିବା, ବୁଝିଲ? ଆମେ ଚେଷ୍ଟା କରିବା ଯେ ଆମେ ଗୋଟେ ମିଶିକି ଅଟୋ କିଣିବା, ଅଟୋ କିଣିକି ସବୁବେଳେ ଖାଲି ବୁଲିବା, ଭାଉଜ ଦେଖିବେ ଗୋଟେ ପକେଇବା, ବୁଝିଲ? ତା ପଛରେ ବୁଲି ବୁଲି ଧୋତି ଖୋଲିଗଲାଣି ମୋର ଦେଖୁଛ? ନାଇଁ କିଛି ପିନ୍ଧିବାନି। ବର୍ଷା ଭାଉଜ କୁଆଡେ କହୁଛନ୍ତି ଆମର ଟୁଙ୍ଗୁରୁ ଫଳ ଦରକାର, ମୁଁ ଟୁଙ୍ଗୁରୁ ଫଳ ପାଇଁ ହାତ କାଟିଦେମି, ମରିଯିମି। ସେମିତି କହୁଛି ହାତ ଜମା କାଟିବନି। କଣ ତମେ ଯାଦୁ କଲ କି ତମେ? ପୁରା ଏମିତି ଯାଦୁ କରୁଛନ୍ତି। ହ୍ୟାଲୋ ହ୍ୟାଲୋ, ଏମିତି ଭୋଳ କରୁଛନ୍ତି, ତାଙ୍କ ଭୋଳ ଟା ଆଉ ସେ କାହା ନିଜ ଘଇତା ଭୋଳ ବି ସେ ହଉଛି ପଛରେ ପକେଇ ଦେଇଛନ୍ତି। ଛାଡ, ମୋର ଟୁଙ୍ଗୁରୁ ଫଳ ଦିଟା ପିଲା ଛୁଆ, ଶୁଣ ଜାଣିଛ ନା, ପୁଣି ଦିଟା ପିଲା ଛୁଆଙ୍କୁ ଛାଡି ତାଙ୍କୁ ଦରକାର ଟୁଙ୍ଗୁରୁ ଫଳ। ଟୁଙ୍ଗୁରୁ ଫଳ ତାଙ୍କର, ଆଉ କାହାର ନୁହେଁ। ତାଙ୍କ ଟୁଙ୍ଗୁରୁ ଫଳକୁ ଜନ୍ମ ଦେଲା ମାର ନୁହେଁ କି ବାପାର ନୁହେଁ, ସିଏ ହେଲା ବର୍ଷାର। ଦେଖୁଛ ନା ଏବେ ତମେ ସେ ଯାହା କହୁଛନ୍ତି ଲାଇଭ୍ ରେ। ହ୍ୟାଲୋ, ଟିକେ ବର୍ଷାକୁ ପଚାର, ସିଏ ଭାରି ମନ ହେଇ ଠିଆ ହେଇଛି, ଟିକେ ବର୍ଷା ଭାଉଜଙ୍କୁ ପଚାର। କହିବେନି, ବର୍ଷା କିଛି କହିବନି, ଆମେ କୁଆଡେ ଘରେ କେହି ରଖିବ। ହ୍ୟାଲୋ ବର୍ଷା ଭାଉଜ, ତମେ ଗୋଟେ ଟୁଙ୍ଗୁରୁ ଫଳ ଗୋଟେ ଫଟୋ ଉଠେଇକି ନେଇଯାଅ ନା, ବେକରେ ଝୁଲେଇ ବୁଲିବ। ଯେତେବେଳେ ଟିକେ ମନରେ ଟୁଙ୍ଗୁରୁ ଫଳ ଡିଷ୍ଟାନ୍ସ, ଟିକେ ଦୂର ଡିଷ୍ଟାନ୍ସ ହେଇଯିବ, ଡିଷ୍ଟାନ୍ସ, ସେତେବେଳେ ତମେ ଟିକେ ଦେଖିଦବ, ଟିକେ ହସିଦବ, ଗୋଟେ ଚିତେଇ ଦବ। ମୁଁ ଦବା ପାଇଁ ରେଡି ଅଛି। ଭାଉଜ ଭାଇ ତମେ ଦି ପଦ କହୁନା, କଣ ତମେ ନ କହିଲା ବେଳେ ଭଲ ଲାଗୁନି, କୁହ ଦି ପଦ। ହ୍ୟାଲୋ ବର୍ଷା ଭାଉଜ, ଟିକେ କଣ ଗୋଟେ କୁହ, ତମକୁ ପଚାରା ଯାଉଛି। ବର୍ଷା ଭାଉଜ ଖାଲି ହସୁଛନ୍ତି ଟୁଙ୍ଗୁରୁ ପ୍ରେମରେ ଆଉ, ଖାଲି କି ହସ। ସେ ଯାଇଛି ପିଲାଟା ଆଉ। କଣ କହିବ ବର୍ଷାରେ ତମ ଟୁଙ୍ଗୁରୁ ଭାଇ? ହଁ ଭାଇ କୁହ। ଦେହ ଯଦି ଅସୁସ୍ଥ ଅଛି, ତମ ଦେହ ଯଦି ଅସୁସ୍ଥ ଅଛି, ଖାଅ ଫଳ। ଏବେ ଆଜିକାଲିଆ ଭାଉଜଙ୍କୁ ଦରକାର ପଡୁଛି ଟୁଙ୍ଗୁରୁ ଫଳ। ଭାଉଜ ତ ସବୁ ମତେ ଚିହ୍ନି ଗଲେଣି, ଆଉ ଯିଏ ଚିହ୍ନି ନାହାନ୍ତି ତାଙ୍କୁ ବି ଚିହ୍ନେଇ ଦବା, ଆଉ କଣ କହୁଛ? ଆଜିକାଲି ସେଲିବ୍ରିଟିଙ୍କୁ ବି ଯେତେ ପଚାରୁନାହାନ୍ତି ଟୁଙ୍ଗୁରୁ ଫଳ, ଭାଇ ତମକୁ ବହୁତ ଖୋଜୁଛନ୍ତି। ଯୁଆଡେ ଦେଖିଲା ଟୁଙ୍ଗୁରୁ ଫଳ ଚର୍ଚ୍ଚା, ଯୁଆଡେ ଦେଖିଲା ଟୁଙ୍ଗୁରୁ ଫଳ ଚର୍ଚ୍ଚା। ଏବେ ଜାଣିଛ ଟୁଙ୍ଗୁରୁ ଫଳ ଆଉ ବର୍ଷା ଫଳ ଗୋଟେ ଫିଲ୍ମ ଆସିଛି। ଫିଲ୍ମଟା ନାଁ ଆସିବ, କୁହ, ଆଉ ମୁଁ କଣ ଆଜି କଣ ଦେଖିନି, ଆସିବ? ଏବେ ମୁଁ ଲେଖିକି ରଖିନି। କୁହ କୁହ ଫିଲ୍ମଟା ନାଁ କୁହ। ଆରେ ଭାଇ ଆହୁରି କଣ ଆସିବ, ତମେ ବ୍ୟସ୍ତ କାଇଁ ହ୍ୟାଲୋ, ହଉଛ? ଆରେ ସେଇ ଫିଲ୍ମରେ ହଉଛି ବର୍ଷା ଭାଉଜ ଆମର ହିରୋଇନ। ଓ ଭାଇ, କଣ ନ କଲ ତମେ? ଆଉ ଟୁଙ୍ଗୁରୁ ଫଳ, ତମେ କୋଉ ରୋଲ ନିଭଉଛ? ହିରୋଇନ ନା ହଉଛି ଅଟୋ ବାଲା? ତାଙ୍କର ଆଉ କୋଉଠି, ସେଇ ଅଟୋ ବାଲା। ଆଉ କଣ କରିବେ, ଭାଉଜ ତ ଏଠି ହିରୋଇନ ହେଲାଣି, ସିଏ ସେଇ ଅଟୋ ବାଲା ପାଖରେ ହିଁ ରହିଲେ, ଆଉ କଣ କରିବେ?